ଅଲମ୍ପିକ୍ସ ରାଶି ପହଞ୍ଚୁଛି ବର୍ତ୍ତମାନ ସମୟର ବଡ଼ ଖବର। ଭାରତୀୟ ମହିଳା ହକି ଦଳ ଅଷ୍ଟ୍ରେଲିଆକୁ 1-0 ଗୋଲରେ ପରାସ୍ତ କରିଛି ଆଉ ଅଲମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍। 1-0 ଗୋଲରେ ଅଷ୍ଟ୍ରେଲିଆକୁ ହରାଇ ସେମିରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ପଦକ ବା ମେଡାଲ ଜିତିବାର ଆଉ ଏକ ପାଦକୁ ଆଗେଇଛି ଭାରତୀୟ ହକି ଟିମ୍। 1980 ପରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଟିମ୍ ଅଲମ୍ପିକ୍ସର ସେମିରେ ପହଞ୍ଚିଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଆଜି 1-0 ପରାସ୍ତ କରିଛି ଭାରତୀୟ ମହିଳା ହକି ଟିମ୍। ଏଥିସହିତ ଗତକାଲି ପୁରୁଷ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଆଜି ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ମେଡାଲ ଆଶା ଆଉ ପାଦେ ଆଗକୁ ବଢ଼ିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଅଷ୍ଟ୍ରେଲିଆକୁ 1-0 ଗୋଲରେ ମାତ ଦେଇଛି ଭାରତୀୟ ମହିଳା ହକି ଟିମ୍। ସୁଶାନ୍ତ ସାହୁ ଆମ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ଏକ ବଡ଼ ସଫଳତା କୁହାଯାଇପାରେ, ପାଖାପାଖି 3-4 ଦଶନ୍ଧି ପରେ ଭାରତୀୟ ମହିଳା ହକି ଟିମ୍ ସେମିରେ ପହଞ୍ଚିଛି ଆଉ ମେଡାଲ ଆଶା ବି ବଢ଼ିଛି। ନିଶ୍ଚିତ ଭାବେ ଦେଖିବା, ଏଟା ଗୋଟେ ଏକ ପ୍ରକାର ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍, ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। ଆପଣ ପୁରା ଯଦି ଟୁର୍ଣ୍ଣାମେଣ୍ଟକୁ ଦେଖିବେ, ପ୍ରଥମ 3ଟି ମ୍ୟାଚ୍ ଭାରତୀୟ ମହିଳା ହକି ଦଳ ଯୋଉଭଳି ଭାବେ ପରାଜୟ ବରଣ କରିଥିଲା, ସେତେବେଳେ ଲୋକଙ୍କର ଆଶା ନଥିଲା ଯେ ଭାରତୀୟ ମହିଳା ହକି ଦଳ ପୁଣି ଥରେ ବ୍ୟାକ୍ କରିବ ଏବଂ ଏଇଭଳି ଭାବେ ପରଫର୍ମାନ୍ସ ଦେବ। ଆପଣ ଦେଖିଥିବେ ଲିଗ୍ ପର୍ଯ୍ୟାୟରେ ବ୍ୟାକ୍ ଟୁ ବ୍ୟାକ୍ ୱିନ୍ କଲା ଭାରତୀୟ ମହିଳା ହକି ଦଳ, ତା ସହିତ ଯୋଉ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5-3 ବିଜୟ କରିଥିଲା ଏବଂ ବନ୍ଦନା କାଟିଆଙ୍କ ହାଟ୍ରିକ୍ ବଳରେ ମଧ୍ୟ ଭାରତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ତେବେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏକି ଅଲମ୍ପିକର 3-3 ଥର ଅଲମ୍ପିକର ଗୋଲ୍ଡ ମେଡାଲିଷ୍ଟ ଦଳ ସମ୍ମୁଖରେ ଥିଲା। ତେବେ ନିହାତି ଭାବେ ଆପଣ ଦେଖୁଥିବେ ଯଦି 4ଟି କ୍ୱାର୍ଟର ଦେଖିବେ, ପ୍ରଥମ କ୍ୱାର୍ଟରଟି 0-0 ସମାପ୍ତ ହୋଇଥିଲା। ଉଭୟ ଦଳ କୌଣସି ଦଳ ଗୋଲ୍ ସ୍କୋର କରିବାକୁ ବିଫଳ ହୋଇଛି। ଅନ୍ୟପକ୍ଷରେ ଆପଣ ସେକେଣ୍ଡ କ୍ୱାର୍ଟର ଯେତେବେଳେ ଆରମ୍ଭ ହୋଇଥିଲା, ଭାରତୀୟ ଦଳକୁ ଗୋଟେ ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା। ଏଇ ଯୋଉ ଟୋଟାଲ ଅଲମ୍ପିକରେ ଦେଖିବେ, ଭାରତୀୟ ଦଳକୁ ଯେତେ ବି ପେନାଲ୍ଟି ସୁଟ୍ ଆଉଟ୍ ମିଳିଛି, ଭାରତୀୟ ଦଳ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ଆପଣ ଦେଖିଥିବେ ପୂର୍ବ ମ୍ୟାଚ୍ ଯୋଉ ରହିଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ ଆୟର୍ଲାଣ୍ଡ ବିପକ୍ଷରେ ଯେତିକି ମିଳିଥିଲା ପେନାଲ୍ଟି ସୁଟ୍ ଆଉଟ୍, ସେତେ ସଂଖ୍ୟକ ଭାରତୀୟ ଖେଳାଳିମାନେ ଗୋଲ୍ ଆଉଟ୍ କରିପାରିନଥିଲେ। ମାତ୍ର ଦ୍ୱିତୀୟ କ୍ୱାର୍ଟରରେ ଯୋଉ ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା, ତାକୁ ଭାରତୀୟ ମହିଳା ହକି ଦଳର ଗୁରୁଜିତ କୌର ତାକୁ ଗୋଲ୍ରେ ପରିଣତ କରିଦେଇଥିଲେ, ଯାହାଫଳରେ ଭାରତ 1-0 ଆଗୁଆ ରହିଥିଲା। ଅନ୍ୟପଟେ ତାପରେ ଆଉ ଯୋଉ 2ଟି କ୍ୱାର୍ଟର ଖେଳା ଯାଇଥିଲା, ସେ 2ଟି କ୍ୱାର୍ଟରରେ କୌଣସି ଦଳ ଗୋଲ୍ ସ୍କୋର କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ଟିକୁ 1-0 ଗୋଲ୍ରେ ଯିବା ସହିତ ସେମିଫାଇନାଲରେ ପ୍ରବେଶ କରିଛି। ନିହାତି ଭାବେ କହିବା, ଆପଣ ଶୁଣିଥିଲେ ଗତକାଲି ମଧ୍ୟ ଭାରତୀୟ ପୁରୁଷ ହକି ଦଳ ଯୋଉଭଳି ଭାବେ ଆଚିଭମେଣ୍ଟ କରିଥିଲେ ଏବଂ 49 ବର୍ଷ ପରେ ସେମାନେ ମଧ୍ୟ ସେମିଫାଇନାଲ ଅଲମ୍ପିକର ସେମିଫାଇନାଲରେ ପ୍ରବେଶ କରିଥିଲେ, ସେହିଭଳି ମହିଳା ହକି ଦଳ ମଧ୍ୟ ଆଜି ଚମତ୍କାର ପରଫର୍ମାନ୍ସ ଦେଖାଇଛନ୍ତି ଏବଂ 3-3 ଥର ଯିଏ ଅଲମ୍ପିକର ଗୋଲ୍ଡ ମେଡାଲିଷ୍ଟ ଦଳ ଅଷ୍ଟ୍ରେଲିଆ ଦଳ, ଯିଏକି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ କୁହାଯାଉଥିଲା ୱାନ୍ ଟାଇପ୍ ଅଫ୍ ଫେଭରାଇଟ୍ ଟିମ୍, ନିହାତି ଭାବେ ତାଙ୍କୁ ମଧ୍ୟ ହରାଇକି ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଆମେ ମଧ୍ୟ ଆଶା କରିବା ସେମିଫାଇନାଲରେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରି ଭାରତୀୟ ଦଳ ପଦକ ଜିତୁ। ଅପୂର୍ବ ସୁଶାନ୍ତ, ଭାରତୀୟ ହକିର ସ୍ୱର୍ଣ୍ଣିମ ଦିନ ପୁଣି ଥରେ ଫେରୁଛି ଏହା କୁହାଯାଇପାରେ। ପ୍ରଥମେ ପୁରୁଷ ହକି ଟିମ୍ ସେମିରେ ପ୍ରବେଶ କଲା ଏବଂ ଏବେ ମହିଳା ହକି ଟିମ୍ ମଧ୍ୟ ସେମିରେ ପହଞ୍ଚିଛି। ନିହାତି ଭାବେ କହିବାକୁ ଗଲେ ଭାରତ ଦଳର ରାଙ୍କିଙ୍ଗ ଦେଖନ୍ତୁ, ଭାରତୀୟ ମହିଳା ଦଳର ରାଙ୍କିଙ୍ଗ ଦେଖନ୍ତୁ, ଭାରତୀୟ ମହିଳା ଦଳ ବିଶ୍ୱ ରାଙ୍କିଙ୍ଗରେ 9 ନମ୍ବରରେ ଅଛି। ମାତ୍ର ବିଗତ କିଛି ଦିନ ଦେଖିବେ, ବିଶେଷ ଭାବେ ରିଓ ଅଲମ୍ପିକରେ ଆପଣ ଦେଖିଥିବେ ଭାରତୀୟ ମହିଳା ହକି ଦଳ ଯୋଉଭଳି ଭାବେ ଲଜ୍ଜାଜନକ ପ୍ରଦର୍ଶନ କରିଥିଲା, ଏମିତିକି ଆମେରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତୀୟ ମହିଳା ହକି ଦଳ ପରାଜୟ ବରଣ କରିଥିଲା। ତେଣୁ ସେହିପରଠାରୁ ଦେଖିବେ ଭାରତୀୟ ମହିଳା ହକି ଦଳ କୋଭଳି ଭାବେ ଉନ୍ନତି ହେଇଛି, ତା ସହିତ ବିଶେଷ ଭାବେ ଖେଳାଳିଙ୍କ ଫିଟନେସ୍ ଲେବୁଲ ମଧ୍ୟ ବଢ଼ିଛି। ଏହା ଯଦି ଦେଖିବା ଆପଣ ଆଜି ମଧ୍ୟ ମ୍ୟାଚ୍ରେ ଦେଖନ୍ତୁ, ଭାରତୀୟ ଦଳ ଗୋଟେ ପେନାଲ୍ଟି ସୁଟ୍ ଆଉଟ୍ ପାଇଥିଲା ଏବଂ ତାକୁ ଗୋଲ୍ରେ ପରିଣତ କରିଦେଇଥିଲା। ସେହିଭଳି ଭାବେ ଅଷ୍ଟ୍ରେଲିଆକୁ 7-7ଟି ପେନାଲ୍ଟି ସୁଟ୍ ଆଉଟ୍ ମିଳିଥିଲା, ମାତ୍ର ଭାରତୀୟ ଡିଫେଣ୍ଡର ତାକୁ ନାକଚ କରିଦେଇଥିଲେ। ବିଶେଷ ଭାବେ ଆଜି ମ୍ୟାଚ୍ରେ ଓଡ଼ିଆ ଝିଅ ଦିବ୍ୟେଶ ଏକ୍ରାଙ୍କ ପ୍ରଦର୍ଶନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ବିଶେଷ ଭାବେ ଜଣେ ଡିଫେଣ୍ଡର ଭାବେ ଖେଳୁଥିବା ଦିବ୍ୟେଶ ଅନେକ ଗୋଲ୍ ବଞ୍ଚାଇଛନ୍ତି ଏବଂ କହିବାକୁ ଗଲେ ଏଇ ଯୋଉ ବିଜୟରେ ମଧ୍ୟ ଏକ ପ୍ରମୁଖ ଭୂମିକା ନେଇଛନ୍ତି, କହିଲେ ଅପୂର୍ବ ଅତ୍ୟୁକ୍ତି ହେବ ନାହିଁ। ଯେ ଉଭୟ ଦଳ ବର୍ତ୍ତମାନ, ଉଭୟ ପୁରୁଷଙ୍କ ଦଳ କଥା କହିବା, ମହିଳାଙ୍କ ଦଳ କଥା କହିବା, ବର୍ତ୍ତମାନ ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଉଭୟ ଦଳ ମଧ୍ୟ ମେଡାଲ ଜିତି ଫେରିବା ପାଇଁ। ବିଲକୁଲ, ତ ଭାରତୀୟ ମହିଳା ହକି ଟିମ୍କୁ ବଡ଼ ସଫଳତା, ଅଲମ୍ପିକ୍ସର ସେମିରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲ୍ରେ ପରାସ୍ତ କରିବା ସହିତ ସେମିରେ ପ୍ରବେଶ କରିଛି ଭାରତୀୟ ମହିଳା ହକି ଟିମ୍। ଏବଂ ଯାହା ଆଶା କରାଯାଉଛି ଯେ ଚଳିତ ଅଲମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ ଭାରତକୁ ଏକ ପଦକ ବିଜୟୀ କରାଇବ। ପୂର୍ବରୁ ଭାରତୀୟ ପୁରୁଷ ହକି ଟିମ୍ ପ୍ରବେଶ କରିସାରିଥିବା ବେଳେ ସେମିରେ, ଆଜି ଭାରତୀୟ ମହିଳା ହକି ଟିମ୍ ସେମିରେ ପ୍ରବେଶ କରିଛି ଆଉ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେହେତୁ 1-0 ଗୋଲ୍ରେ ପରାସ୍ତ କରିଛି, ତେଣୁ ସମଗ୍ର ଭାରତୀୟବାସୀ ହକି ପ୍ରେମୀ ଆଶାବାଦୀ ଯେ ଚଳିତ ଥର ହକିରେ
भारत को दुई दुईट पदक मिल गोटे पदक पुरुष हॉकी टीम आनीदे आ गोटे पदक भारतीय महिला हॉकी टीम आनीदे आशा वर्तमान समग्र भारतीय क्रीड़ा प्रेमी आ हॉकी प्रेमी का मध्यरे।